ବୋଉ ହଁ ମତେ ଡାକିଲ କି କରୁଥିଲ ବୋଉ? ଏବେ ରୋଷେଇ କରିବି। ସେଇଆକୁ ସବୁବେଳେ ରୋଷେଇ କରୁଛୁ। ଏଇଟା କଣ ଲାଗୁଛି ଖାଇ ଖାଇ ପାଟି ଅର୍ଜୁ ହେଇଗଲାଣି। ଆଉ କଣ କରିବି? ଏଇ ସିମ ଭାଜିବି ଆଉ ଡାଲି କରିବି। ନା ନା ସେଗୁରା କଣ ଟିକେ ଭାକୁର ମାଛର ଝୋଳ କରୁନାହୁଁ। ଭାକୁର ମାଛ ଝୋଳ ଖାଇବ? ସକାଳୁ କେତେ ଥର ଝାଡା ଗଲଣି? କୋଉଠି ଟିକେ ହକି ଯାଇଥାନ୍ତି ସେଇ କଥା କହୁଛି ମୁଁ ଝାଡା ଗଲିଣି। କଣ ହେଲା ଟିକେ ହଉଛି ମୁଁ ଧୋଇ ଧୋଇ ମୁଁ ଦେହ ମତେ ଜ୍ୱର ହେଲାଣି ଧୋଇ ଧୋଇଛୁ ମ ଟିକେ ଭାକୁର ମାଛର ଝୋଳ ଟିକେ ଆଜି ଆଣିଥାନ୍ତୁ ଖାଇଥାନ୍ତି ମ। ଏଇଗୁରା କରେ ନା ଭଲ ଲାଗୁନାହିଁ ଜମା। ଦେହ ଭଲ ହେଇଯାଉ ମୁଁ ତାଙ୍କୁ କହିବି ଭାକୁର ମାଛ ଆଣିବେ ଝୋଳ କରିଦେବି ଖାଇବ। ଏଇଟା ଝାଡା ହଉଛ ଭାକୁର ମାଛ ହେଇପାରିବନି। ଆଜି ସିମ ଭାଜିବି ଡାଲି କରିବି ଭାତ ରାନ୍ଧିବି ଆଉ କିଛି କରିପାରିବିନି ମୁଁ। ତୁ କରେ ତୋର ଖା ମୁଁ ଏଗୁରା ଖାଇବିନି ଯା।